करिए कुछ करिए, नस नस मेरी खोले हाय कुछ करिए, कुछ करिए कुछ करिए, बस बस बड़ा बोले अब कुछ करिए। ओ कोई तो चल सिद्ध फड़िए, डूबे तरिए या मरिए, हाय कोई तो चल सिद्ध फड़िए, डूबे तरिए या मरिए। କଟକ ନରସିଂହପୁରର ହଜମନ ମୁଖୀ ଓ ସଂଯୁକ୍ତ ମୁଖୀଙ୍କ ଝିଅ ଝାନ୍ସୀ ରାଣୀ ମନଲିସା, ଯାହାକି ଯାଜପୁର ବ୍ଲକ ଅନ୍ତର୍ଗତ ବେରୁଦା ପଞ୍ଚାୟତ ଜହଳ ଜଗତପୁର ଗ୍ରାମର ବଦ୍ରିନାରାୟଣ ଭଦ୍ରଙ୍କ ସ୍ତ୍ରୀ ମନଲିସା ଭଦ୍ର। ସେ ଜଣେ ସାହସୀ ମହିଳା, ଏକାଧାରେ ଗୃହିଣୀ ମଧ୍ୟ। ଘୋଡ଼ା ଚଢ଼ିବା, ବୁଲେଟ୍ ଚଲାଇବା, ବସ୍, ଟ୍ରକ୍, ଟ୍ରାକ୍ଟର ପରି ସବୁ ଗାଡ଼ି ଚଳାଇପାରନ୍ତି ବୋଲି ମତ ପ୍ରକାଶ କରିଛନ୍ତି ମନଲିସା ଓ ତାଙ୍କର ଶ୍ୱଶୁର ଉତ୍ତମ ଭଦ୍ର ଓ ଶାଶୁ ହେମଲତା ଭଦ୍ର। ବୋହୁକୁ ନେଇ ବେଶ ଗର୍ବିତ ସେ ମଧ୍ୟ। ଏଭଳି ଭିଡ଼ିଓକୁ ୟୁଟ୍ୟୁବରେ 2016 ମସିହାରୁ ନିଜ ନାମରେ ଖୋଲି ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସ୍ୱାମୀ ବଦ୍ରିନାରାୟଣ ଓ ମନଲିସା ଉଭୟ ସଫଳ ୟୁଟ୍ୟୁବର ଭାବେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। 20 ଲକ୍ଷରୁ ଅଧିକ ୟୁଟ୍ୟୁବ ବ୍ୟବହାରକାରୀ ତାଙ୍କର ଅନୁଗାମୀ ଅଟନ୍ତି। ଏଥିସହିତ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବା ସହିତ ତାଙ୍କର ସେବା କରିବା ତାଙ୍କର ଦୈନନ୍ଦିନ କାର୍ଯ୍ୟ ଅଟେ। ସେ ମାଙ୍କଡ଼ମାନଙ୍କୁ ନିୟମିତ ଖାଇବାକୁ ଦେଉଥିବାରୁ ସେମାନେ ତାଙ୍କ ଘରବାଡ଼ିରେ ବୁଲିବା ସହିତ ମୋନାଲିସାଙ୍କ ସହିତ ଖେଳକୁଦ ମଧ୍ୟ କରିଥାନ୍ତି। ତାଙ୍କ ଚ୍ୟାନେଲକୁ 76 କୋଟି ଦର୍ଶକ ଦେଖିସାରିଲେଣି। ବର୍ତ୍ତମାନ 22ରୁ ଉର୍ଦ୍ଧ ସବସ୍କ୍ରାଇବର ରହିଛନ୍ତି। ଯାଜପୁର ଜିଲ୍ଲାରେ ଏକ ଛୋଟିଆ ଗାଁରେ ରହି ଏତେଗୁଡ଼ିଏ ପ୍ରତିଭାକୁ ରାଜ୍ୟ ତଥା ଦେଶରେ ନିଜକୁ ସ୍ୱତନ୍ତ୍ର ପରିଚୟ କରିପାରିଥିବାରୁ ପରିବାର ତଥା ଗ୍ରାମବାସୀମାନେ ଗର୍ବ ଅନୁଭବ କରନ୍ତି। ଏହି ମହିଳାଙ୍କଠାରୁ ଅନ୍ୟ ମହିଳାମାନେ ପ୍ରେରଣା ପାଇବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଏମ୍ବିଟିଭି।